ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସାଇ ଜ୍ଞାନ ମନ୍ଦିରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ଦୈନନ୍ଦିନ ଜୀବନରେ ଅନେକ ଘଟଣା, ଦୁର୍ଘଟଣା ଘଟିଥାଏ। ତଥାପି ଆମେ ଆଗକୁ ଆଗକୁ ବଢ଼ୁଛେ ଏସବୁକୁ ସହିକି। ସମସ୍ତଙ୍କ ଜୀବନରେ ସୁଖ ଆସିଥାଏ, ଆଉ ଯେତେବେଳେ ଦୁଃଖ ଆସେ, ସେତେବେଳେ ଆମେ ସୁଖର ମୂଲ୍ୟ ବୁଝିଥାଉ। ତେଣୁ ଯେତେବେଳେ ଆମ ପାଖରେ ଯାହା ଥାଏ, ଆମେ ସେତେବେଳେ ସେ ଜିନିଷର ମୂଲ୍ୟ ବୁଝିନଥାଉ, ଆଉ ଯେତେବେଳେ ସେ ଜିନିଷଟି ଆମଠାରୁ ଦୂରେଇ ଯାଏ, ସେତେବେଳେ ଆମେ ସେ ଜିନିଷର ମୂଲ୍ୟ ଆମ ପାଇଁ କ'ଣ ଥିଲା ଆମେ ବୁଝୁ। ସେଥିପାଇଁ ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କୁ ଯାହା ମିଳୁଛି, ତାର ସଦୁପଯୋଗ କରନ୍ତୁ। ସମସ୍ତଙ୍କ ସାଙ୍ଗେ ମିଳିମିଶି ଚଳନ୍ତୁ। ସମସ୍ତଙ୍କ ସୁଖ ଦୁଃଖରେ ଠିଆ ହୁଅନ୍ତୁ। ଦେଖିବେ, କେହି ନଦେଲେ ନାହିଁ, ଭଗବାନ ତୁମକୁ ଦିନେ ନା ଦିନେ ନିଶ୍ଚୟ ଦେବେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ନୂଆ କରି ଆସିଛନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖରେ ପ୍ରଥମେ ଯାଇ ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣ ସର୍ବପ୍ରଥମେ ଆଜିର ଭିଡ଼ିଓଟିକୁ ଦେଖିପାରିବେ। ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଚାଣକ୍ୟଙ୍କର କେତୋଟି ନୀତିବାଣୀ ବିଷୟରେ। ଜାଗ୍ରତ ଥିବା ଯାଏଁ ଭୟ ଆସେ ନାହିଁ। କ୍ରୋଧ ଲୋକଠାରେ ନ୍ୟାୟ ନଥାଏ। ଉଦ୍ଯୋଗ କଲେ ଦାରିଦ୍ର୍ୟ ରହେ ନାହିଁ। ଜପ କଲେ ପାପ ରହେ ନାହିଁ। ମୌନ ହେଲେ କଳହ ହୁଏ ନାହିଁ। ହାକିମ, ବାଳକ, ମୂର୍ଖ, କୁକୁର, ଘୁଷୁରୀ, ବାଘ, ସାପ ଏମାନେ ଶୋଇଥିଲେ ତାଙ୍କୁ କଦାପି ଉଠାଇବ ନାହିଁ। ପୁରୁଷର ଚାରି ବଡ଼ ଶତ୍ରୁ ଏଇ ଚାରି ଜଣ। ଏମାନଙ୍କ ଦ୍ୱାରା ବିପଦ ନିଶ୍ଚୟ ଆସିବ: କରଜ କରିଥିବା ପିତା, ଚରିତ୍ରହୀନା ମା, ସୁନ୍ଦରୀ ପତିତା ସ୍ତ୍ରୀ ଆଉ ମୂର୍ଖ ଦୁଷ୍ଟ ପୁତ୍ର। ବିଜ୍ଞ ଦୂରଦର୍ଶୀ ପିତାମାତା ନିଜ ସନ୍ତାନକୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରିବା ଆବଶ୍ୟକ। ଉତ୍ତମ ଶିକ୍ଷା ସନ୍ତାନକୁ ଉଚିତ ମାର୍ଗ ପ୍ରଦର୍ଶନ କରିଥାଏ। ସ୍ୱର୍ଗ ମର୍ତ୍ତ୍ୟ ବୋଲି କିଛି ନାହିଁ। ଏଇଠି ସ୍ୱର୍ଗ, ଏଇଠି ନର୍କ। ଭଲ କାମ କଲେ ସ୍ୱର୍ଗ ସୁଖ ମିଳେ, ମନ୍ଦ କାମ ପାଇଁ ନର୍କ ଯନ୍ତ୍ରଣା ରହିଥାଏ। ସଂସାରରେ ପ୍ରାଣୀ ଏକା ଏକା ଜନ୍ମ ହୁଏ, ଏକା ଏକା ମରେ। କେହି ହିଁ ତାର ସାଥୀ ହୁଅନ୍ତି ନାହିଁ। ଅତିଥି ଭଗବାନ ସଦୃଶ। ଯେଉଁ ଘରୁ ଅତିଥି ଅସନ୍ତୁଷ୍ଟ ହୋଇ, ଅପ୍ୟାୟିତ ନ ହୋଇ ଫେରିଯାଆନ୍ତି, ସେ ଘର ନଷ୍ଟ ହୋଇଯାଏ। ସବୁ ପାହାଡ଼ ଭିତରେ ମଣି ନଥାଇପାରେ। ସବୁ ହାତୀଙ୍କ ମସ୍ତକରେ ମୁକ୍ତା ମିଳେ ନାହିଁ। ସବୁ ସ୍ଥାନରେ ଭଲ ମଣିଷ ମିଳନ୍ତି ନାହିଁ। ସବୁ ଗଛ ଚନ୍ଦନ ଗଛ ନୁହନ୍ତି। ସନ୍ତାନକୁ 5 ବର୍ଷ ଯାଏଁ ଲାଳନ ପାଳନ କରିବ, 10 ବର୍ଷ ଯାଏଁ ଆକଟରେ ରଖିବ। 16 ବର୍ଷ ହେବା ପରେ ପୁଅକୁ ମିତ୍ର ପରି ଜ୍ଞାନ କରିବ। ନଦୀ, ନାରୀ, ଶସ୍ତ୍ରଧାରୀ, ନଖ ଥିବା ପ୍ରାଣୀ, ଶିଙ୍ଗ ଥିବା ପଶୁ ଏବଂ ରାଜ ପରିବାରର ଲୋକଙ୍କୁ ବିଶ୍ୱାସ କରିବା ଦୁର୍ଭାଗ୍ୟଜନକ। ଯିଏ ରୂପ, ରସ, ଅଭିମାନ, ସ୍ପର୍ଶ ଉପରେ ବିଜୟ ଲାଭ କରିପାରେ, ସେ ମହାନ। ସେ ସମସ୍ତଙ୍କୁ ବଶୀଭୂତ କରିପାରେ। କାମ, କ୍ରୋଧ, ମୋହ, ଲୋଭ, ସ୍ୱାର୍ଥ, ଅହଙ୍କାର ଠାରୁ ଯେ ଦୂରରେ ରହିପାରେ, ସେ ସର୍ବଦା ସୁଖର ବାସ କରିପାରେ। ଯେଉଁ ବ୍ରାହ୍ମଣ ବିଦ୍ୱାନ ଧର୍ମପରାୟଣ, ପରୋପକାରୀ, ଜଗତର ମଙ୍ଗଳ ସାଧନା ଯାହାର କର୍ତ୍ତବ୍ୟ, ସେ ଶ୍ରେଷ୍ଠ ବ୍ରାହ୍ମଣ। ଧର୍ମ, ଧର୍ମ ଜ୍ଞାନର ଭଣ୍ଡାର, ଜ୍ଞାନ ସ୍ଥାୟୀ, ଏହା କାହାକୁ ଛାଡ଼ି ଚାଲିଯାଏ ନାହିଁ। ବିଶ୍ୱାସ କରିବା ଦୁର୍ଭାଗ୍ୟଜନକ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଆପଣଙ୍କୁ କିପରି ଲାଗିଲା, ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ। ରହୁଛି, ପୁଣି ଦେଖାହେବ ଏହିଭଳି ଏକ ନୂତନ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।